ଆଜି ଆପଣ ଏମିତି ଚାରୋଟି ଅତି ସହଜ ଉପାୟ ବିଷୟରେ ଜାଣିବେ, ଯାହାକୁ ଫଲୋ କରିକି ଆପଣଙ୍କ ପେଟ ବଢିଆ ଭାବରେ ସଫା ବି ହେଇଯିବ ଆଉ ଆପଣଙ୍କୁ ବହୁତ ସାରା ହେଲ୍ଥ ବେନିଫିଟ ବି ମିଳିବ। କାରଣ ଏ ଚାରୋଟି ଉପାୟ ଆପଣଙ୍କୁ ପ୍ରୋଟିନ ବି ଦେଇଥାଏ, କ୍ୟାଲସିୟମ ବି ଦେଇଥାଏ, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ହେଲ୍ଥ ବେନିଫିଟ ଆପଣଙ୍କୁ ଦିଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓ, ଜାଣିବା କଣ ସେ ଚାରୋଟି ଉପାୟ। ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ବି ସବସ୍କ୍ରାଇବ କରିଦିଅନ୍ତୁ। ଯଦି କେବେ କେମିତି ଆପଣଙ୍କର ପେଟ ସଫା ନ ହଉଛି, ତା ପାଇଁ ଚିନ୍ତା କରିବା କିଛି ବି ଦରକାର ହୁଏନି। କିନ୍ତୁ ଏ ସମସ୍ୟା ଯଦି ରେଗୁଲାର ହୁଏ, ରେଗୁଲାର ଆପଣଙ୍କର ପେଟ ସଫା ନ ହେଲେ ଗ୍ୟାସ୍ ଆପଣଙ୍କର ବଢି ଚାଲିବ, ତ ଆଗକୁ ଯାଇକି ଆପଣଙ୍କୁ ବହୁତ ସାରା ପେଟର ସମସ୍ୟା ବି ଦେଖାଦିଏ। ଆଜି ମୁଁ ଯେଉଁ ଚାରୋଟି ଉପାୟ ଆପଣଙ୍କୁ କହିବି, ଏ ଚାରୋଟି ଉପାୟରୁ ଯେକୌଣସି ଗୋଟେକୁ ଯଦି ରେଗୁଲାର ଆପଣ ଫଲୋ କରନ୍ତି, ଦେଖିବେ ଏଥିରେ ଆପଣଙ୍କ ପେଟ ବଢିଆ ଭାବରେ ସଫା ହେଇଯିବ। ଯେମିତି ଫାର୍ଷ୍ଟରେ ଅଛି ଯେ ଆପଣ ରାତିରେ ଠିକ ଶୋଇବା ପୂର୍ବରୁ ଗରମ କ୍ଷୀର ଗୋଟେ ଗ୍ଲାସ ନେଇଯାଆନ୍ତୁ, ସେଥିରେ ଅଧା ଚାମଚ ଆପଣ ଘିଅକୁ ମିକ୍ସ କରନ୍ତୁ। ଗରମ କ୍ଷୀର ଗୋଟିଏ ନ୍ୟାଚୁରାଲ ଲେକ୍ସେଟିଭ ଭଳି ଆପଣଙ୍କ ପେଟ ପାଇଁ କାମ କରେ। ଆପଣଙ୍କ ଇଣ୍ଟେଷ୍ଟାଇନରେ ଯେଉଁ ଷ୍ଟୁଲ ଆପଣଙ୍କର ଚିପଚିପ ହେଇକି ଲାଗିଯାଇଛି କିମ୍ବା ଷ୍ଟୁଲ ଆପଣଙ୍କର ବହୁତ ହାର୍ଡ ହେଇଯାଇଛି, ଯୋଉଥିପାଇଁ ଆପଣଙ୍କର ପେଟ ସଫା ହେଇପାରୁନି, ତ ସେହି ଷ୍ଟୁଲକୁ ବାହାର କରିବାରେ ସାହାଯ୍ୟ କରେ ଗରମ କ୍ଷୀର। ତା ସହିତ ଯେତେବେଳେ ଆପଣ ଘିଅକୁ ମିକ୍ସ କରନ୍ତି, ତ ଘିଅରେ ବହୁତ ପ୍ରକାରର ଏମିତି ଭିଟାମିନ୍ସ ରହିଛି, ଏମିତି କିଛି କମ୍ପାଉଣ୍ଡ ରହିଛି। ଏହା ସହିତ ଘିଅ ବି ନିଜ ଭିତରେ ଗୋଟେ ଲେକ୍ସେଟିଭ ଭଳି କାମ କରିଥାଏ, ଆପଣଙ୍କର ଷ୍ଟୁଲକୁ ସଫ୍ଟ କରେ, ଯାହା ଆପଣଙ୍କ ଷ୍ଟୁଲକୁ ବାହାର କରିବାରେ ସାହାଯ୍ୟ କରିବ ଆଉ ଆପଣଙ୍କର ପେଟ ପୁରାପୁରି ସଫା ହେଇଯିବ। ଏଇଟା ଗୋଟେ ଦିନରେ ହିଁ ଆପଣଙ୍କୁ ରେଜଲ୍ଟ ଦେଖେଇବ। ଆପଣ ଆଜି ମନେ କରନ୍ତୁ ଆପଣଙ୍କ ପେଟ ପାଇଁ ଗରମ କ୍ଷୀର ଗୋଟେ ଗ୍ଲାସ ନେଇଗଲେ, ସେଥିରେ ଅଧା ଚାମଚ ଘିଅକୁ ମିକ୍ସ କରିକି ରାତିରେ ଠିକ ଶୋଇବା ପୂର୍ବରୁ ପିଇଦେଲେ, ନେକ୍ସଟ ଡେ ଦେଖିବେ ନିଶ୍ଚୟ ଆପଣଙ୍କର ପେଟ ବଢିଆ ଭାବରେ ସଫା ହେଇଯିବ। କେବଳ ଏଥିରେ ପେଟ ସଫା ହୁଏନି, ଏଥିରେ ଆପଣଙ୍କୁ କ୍ଷୀରର ବି ବହୁତ ସାରା ବେନିଫିଟ ମିଳେ ଆଉ ଘିଅର ବି ମିଳେ। କିନ୍ତୁ କ୍ଷୀର ଯେହେତୁ କିଛି ଲୋକଙ୍କର ହଜମ ହୁଏ ତ ଆଉ କିଛି ଲୋକଙ୍କର ହଜମ ହୁଏନି କିମ୍ବା ଏଲର୍ଜି ହୁଏ। ଯାହା ବି ହଉ, ଯଦି ଆପଣଙ୍କର କ୍ଷୀରଟା ହଜମ ନ ବି ହଉଛି, ତେବେ ବି କ୍ଷୀର ଆପଣଙ୍କ ଇଣ୍ଟେଷ୍ଟାଇନକୁ ଯିବା ପରେ ଲେକ୍ସେଟିଭ ଭଳି କାମ କରେ ଗରମ କ୍ଷୀର। ଆଉ ତା ସହିତ ଯେଉଁ ଘିଅଟି ଆପଣ ମିକ୍ସ କଲେ, ଘିଅର ଫୁଲ ବେନିଫିଟ ଆପଣଙ୍କୁ ମିଳିବ। ଘିଅରେ ଥିବା ହେଲ୍ଦି ଫ୍ୟାଟ ଆପଣଙ୍କୁ ମିଳିବ, ଘିଅରେ ଥିବା ଅନେକ ପ୍ରକାର ଭିଟାମିନ୍ସ ଆପଣଙ୍କୁ ମିଳିବ। ତ ଏଇଟା ଆପଣଙ୍କ ପାଇଁ ଡବଲ କାମ କରିପାରୁଛି। ଏଥିରେ ଆପଣଙ୍କର ପେଟ ବି ସଫା ହେଲା ଆଉ ଘିଅର ବହୁତ ସାରା ହେଲ୍ଦି ବେନିଫିଟ ବି ଆପଣଙ୍କୁ ମିଳିଲା। ନମ୍ବର 2ରେ ଅଛି ଯେ ଆପଣ ରାତିରେ ମୁଗ ଡାଲି କିଛି ଖାଆନ୍ତୁ। ମୁଗ ଡାଲି ଆପଣ ସିମ୍ପଲ ଡାଲି କରନ୍ତୁ, ଡାଲମା କରନ୍ତୁ କିମ୍ବା ତଡ଼କା ବନେଇକି ଖାଆନ୍ତୁ, ଯେମିତି ହଉ ପଛେ, କିନ୍ତୁ ମୁଗ ଡାଲି ଆପଣ କିଛି ମାତ୍ରାରେ ଖାଆନ୍ତୁ। ଏଥିରେ କଣ ହୁଏ, ଆପଣଙ୍କ ପେଟ ସଫା କରିବାରେ ଆପଣଙ୍କୁ ସାହାଯ୍ୟ ମିଳେ। ଏଇଟା ବି ଆପଣଙ୍କୁ ଗୋଟେ ଦିନରେ ହିଁ ରେଜଲ୍ଟ ଦେଖେଇବ। ଦେଖନ୍ତୁ, ମୁଗ ଡାଲିରେ ବହୁତ ଅଧିକ ଫାଇବର ଥାଏ, ବହୁତ ଅଧିକ। ଆଉ ଯେତେବେଳେ ଆପଣ ଏହି ମୁଗ ଡାଲିକୁ ଖାଆନ୍ତି, ପେଟ ବହୁତ ବଢିଆ ଭାବରେ ସଫା ହେଇଯାଏ। ଆପଣମାନେ ବି ଯଦି ରାତିରେ କେବେ କେମିତି ମୁଗ ଡାଲି ଖାଇଥିବେ, ତ ନେକ୍ସଟ ଡେ ଦେଖିବେ ଯେ ଆପଣଙ୍କର ପେଟ ବଢିଆ ଭାବରେ ସଫା ହେଇଯାଏ। ଆଉ ଯଦି ଆପଣଙ୍କର ରେଗୁଲାର ପେଟ ସଫା ହେଉନି, କୋଷ୍ଠକାଠିନ୍ୟର ସମସ୍ୟା ରହୁଛି, ତ ରେଗୁଲାର ଆପଣ ମୁଗ ଡାଲି ଖାଇକି ଦେଖନ୍ତୁ। ସବୁଦିନ ନ ଖାଇଲେ ବି ସପ୍ତାହକୁ କମ ସେ କମ 3 ଥର ଆପଣ ଖାଇକି ଦେଖନ୍ତୁ। ଆପଣ ଯେକୌଣସି ଉପାୟରେ ମୁଗ ଡାଲିକୁ ଖାଆନ୍ତୁ। ଆପଣ ତଡ଼କା ବନେଇଲେ, ଆପଣ ଡାଲମା କଲେ, ଯାହା ବି କରନ୍ତୁ, ରୁଟି ଦୁଇ ପଟ ନେଇଗଲେ, ମୁଗ ଡାଲି କିଛି ନେଇଗଲେ, ତ ଦେଖିବେ ପେଟ କେତେ ବଢିଆ ଭାବରେ ଆପଣଙ୍କର ସଫା ହେଇଯାଉଛି। ଆଉ ମୁଗ ଡାଲିର ଯେଉଁ ସବୁ ବେନିଫିଟ ରହିଛି, ଯେମିତିକି ପ୍ରୋଟିନ ତ ବହୁତ ସାରା ରହିଛି, ମୁଗ ଡାଲିରେ ଭରପୁର ମାତ୍ରାରେ ପ୍ରୋଟିନ, ଯୋଉଟା କି ନନଭେଜ ଯେତେ ପ୍ରୋଟିନ ଆପଣଙ୍କୁ ନ ଦେଇପାରିବ, ସେତିକି ପ୍ରୋଟିନ ତ ଆପଣଙ୍କୁ ମୁଗ ଡାଲିରେ ମିଳିଯିବ। ଏହା ସହିତ ଆହୁରି ବିଭିନ୍ନ ପ୍ରକାର ଏଥିରେ ଭିଟାମିନ୍ସ ରହୁଛି, ଆଇରନ୍ ବି ମୁଗ ଡାଲିରେ ଆପଣଙ୍କୁ ବହୁତ ସାରା ମିଳୁଛି। ତ ଏତେ ସବୁ ହେଲ୍ଦି ବେନିଫିଟ ଆପଣଙ୍କୁ ମୁଗ ଡାଲି ଦଉଛି, ତା ସହିତ ପେଟ ବି ସଫା କରୁଛି। ଆଉ ଗୋଟିଏ ଉପାୟ ଯୋଉଟା କି ହେଲା ବହୁତ ହି ସହଜ, ସେଟା ହଉଛି ଇସବଗୁଲ। ଇସବଗୁଲ ଯୋଉଟା କି ଭୁସି ରୂପରେ ଆପଣମାନେ ଖାଆନ୍ତି। ଇସବଗୁଲକୁ ଆପଣ ଉଷୁମ କ୍ଷୀର ସହିତ ବି ମିକ୍ସ କରିକି ଖାଇପାରିବେ କିମ୍ବା ଉଷୁମ ପାଣି ସହିତ ବି ମିକ୍ସ କରିକି ଖାଇପାରିବେ। ଯୋଉଟା ଆପଣଙ୍କୁ ସୁବିଧା ହେଉଛି, ଆପଣ ସେଇଟା କରନ୍ତୁ। କିନ୍ତୁ ଯଦି ବହୁତ ଅଧିକ ଆପଣଙ୍କର ଦରକାର ହଉଛି ଯେ ପେଟ ପୁରା ଟାଇଟ୍ ହେଇଯାଇଛି, ଆପଣଙ୍କର ପୁରା 6-7 ଦିନ ହେଲା ପେଟ ଆଦୌ ବି ସଫା ହଉନି, ପୁରା ବହୁତ ଅଧିକ ଟାଇଟ୍ ଲାଗୁଛି ଆପଣଙ୍କୁ, ତ ଆପଣ ଉଷୁମ କ୍ଷୀର ସହିତ ହିଁ ଗୋଟେ ଦିନ ଖାଇକି ଦେଖନ୍ତୁ ତାକୁ। ଯେତେବେଳେ ପେଟଟା କିଛି ଦିନ ସଫା ହେଇଯିବ ଆପଣଙ୍କର, ଦିନେ ଦୁଇ ଦିନ ଏଭଳି କରିବା ପରେ ପେଟଟା କିଛି ସଫା ହେଇଯାଉଛି ଆପଣ, ତାପରେ ଆପଣ ପାଣି ସହିତ ମିକ୍ସ କରିକି ତାକୁ ଖାଇପାରିବେ। କିନ୍ତୁ ଏଠି କ୍ଷୀର ନେଲେ ବି ଆପଣଙ୍କୁ ଟିକେ ଉଷୁମ କରିବାକୁ ପଡିବ ଆଉ ପାଣି ନେଲେ ବି ଆପଣଙ୍କୁ ଉଷୁମ କରିବାକୁ ପଡିବ। ଆଉ ଇସବଗୁଲ ଏଇଟା ଗୋଟେ ରେଗୁଲାର ଆପଣ ଅଭ୍ୟାସରେ ପରିଣତ କରିବେନି। ଯଦି ଆପଣଙ୍କର ବହୁତ ଅଧିକ ପେଟ ସଫା ନ ହେବାର ସମସ୍ୟା ହେଉଛି, ତେବେ ହିଁ ଏହାକୁ ଆପଣ ପ୍ରୟୋଗ କରିବେ। ଏବେ ଯେଉଁ ଲାଷ୍ଟ ଉପାୟ ଆପଣଙ୍କୁ କହିବି, ଏଇଟାକୁ ଆପଣ ସବୁଦିନ ଅଭ୍ୟାସରେ ପରିଣତ କରିପାରିବେ। ଆଉ ଏଇଟା ହେଉଛି ରାତିରେ ଅଧିକ ପନିପରିବା ଖାଇବା, ତନ୍ତୁ ଜାତୀୟ ଖାଦ୍ୟକୁ ଅଧିକ ଖାଇବା। ଏଥିରେ ଆପଣଙ୍କର ସାଧାରଣ ସବୁ ଖାଦ୍ୟ ରହୁଛି। ଆପଣ ଯାହା ବି ଭଜା ଖାଉଛନ୍ତି, ଡାଲମା ଖାଉଛନ୍ତି, ସନ୍ତୁଳା ଖାଉଛନ୍ତି, ଯାହା ବି ଆପଣ ରାତିରେ ଖାଉଛନ୍ତି, କିନ୍ତୁ ଏଥିରେ ଆପଣଙ୍କର ପରିବାଟା ଅଧିକ ରହିବ। ଅର୍ଥାତ୍ ଆପଣ ଯେମିତି ତନ୍ତୁ ଜାତୀୟ ଖାଦ୍ୟଟା ଅଧିକ ଖାଉଥିବେ। ତନ୍ତୁ ଆପଣଙ୍କୁ ମିଳେ କେଉଁଥିରେ? ଆପଣଙ୍କୁ ଡାଲିରେ ବି ମିଳିଯିବ, ଆପଣଙ୍କୁ ପରିବାରେ ମିଳିଯିବ, ବିଭିନ୍ନ ପ୍ରକାର ଫଳରେ ମିଳିଯିବ। ତ ରାତି ଖାଇବା କଥା ଯେହେତୁ, ଏଠି ଆପଣ ପରିବାକୁ ଅଧିକ ପ୍ରିଫର କରନ୍ତୁ ଖାଇବାରେ। ଏଇ ସବୁ ପରିବା ସହିତ ଆପଣ ରୁଟି ଖାଆନ୍ତୁ। ଏବେ ଆପଣ ଭାବୁଥିବେ ଭାତ କାହିଁକି ଖାଇବାନି? ଦେଖନ୍ତୁ, ଭାତ ବି ଖାଇଲେ କିଛି ଅସୁବିଧା ନାହିଁ। ଭାତରେ କଣ ହୁଏ, ଆପଣଙ୍କୁ ଅଧିକ ଫାଇବରଟା ମିଳେନି, କିନ୍ତୁ ରୁଟିରେ ଆପଣଙ୍କୁ ମିଳିଯିବ। ରୁଟିରେ କେମିତି ମିଳେ? କାରଣ ଅଟାରେ ଯେହେତୁ ଚୋକଡ଼ କିଛି ପରିମାଣରେ ମିଶିକି ରହୁଛି, ଆପଣ ଯେତେ ପଛେ ଅଟାକୁ ଚଲେଇ ଦିଅନ୍ତୁ, କିଛି ନା କିଛି ଚୋକଡ଼ ସେଥିରେ ଥାଏ। ତ ଏଥିରେ କିଛି ଆପଣଙ୍କୁ ଫାଇବରଟା ମିଳିଯାଏ। କିନ୍ତୁ ଭାତରେ ସେହି ଚୋକଡ଼ ନଥାଏ, ଆପଣ ପୁରା କାଢିକି ତାକୁ ପରିଷ୍କାର କରିଦିଅନ୍ତି। ତ ଭାତରେ ଯେହେତୁ ଫାଇବର ମାତ୍ରାଟା କମ ଥାଏ, ସେଇଥିପାଇଁ ରାତିରେ ଯଦି ଆପଣ ରୁଟିକୁ ଖାଉଛନ୍ତି, ଏଥିରେ ଆପଣଙ୍କୁ ଫାଇବର ମିଳେ, ଯୋଉଟା ନେକ୍ସଟ ଆପଣଙ୍କର ପେଟକୁ ସଫା କରେ। ତ ଯଦି ବି ଆପଣ ଭାତ ଖାଉଛନ୍ତି, ଠିକ ଅଛି, ଆପଣ ଡାଲି କିଛି ବନେଇ ଦିଅନ୍ତୁ ସେଥିରେ। ଭାତ, ଡାଲି ଆଉ ସିମ୍ପଲ ଭଜା ଖାଆନ୍ତୁ। ଭଜାରେ ଆପଣଙ୍କୁ ତନ୍ତୁ ମିଳିଯାଏ, ଡାଲିରେ ବି ଆପଣଙ୍କୁ ତନ୍ତୁ ମିଳିଯାଏ, ଆଉ ତା ସହିତ ଭାତ ଗୋଟେ ବାଲାନ୍ସ ଫୁଡ ହେଇଯାଉଛି ଆପଣଙ୍କ ପାଇଁ। ଆଉ ଯଦି ଆପଣ ରୁଟି ଖାଉଛନ୍ତି, ତ ଆପଣ ସେଥିରେ ଡାଲି ଖାଇପାରିବେ, ଡାଲମା ଖାଇପାରିବେ, ସନ୍ତୁଳା ସିମ୍ପଲ ଆପଣ କରିକି ଖାଇପାରିବେ। କିନ୍ତୁ ଯଦି ଆପଣଙ୍କର ପେଟ ସଫା ନ ହଉଛି, ତ ରାତିରେ ଖାଇବାରେ ଆପଣ ନନଭେଜଟା ପୁରା କମେଇ ଦିଅନ୍ତୁ। ପୁରା ବନ୍ଦ ବି କରିଦଉଛନ୍ତି ଯଦି, ସେଟା ବି ଠିକ ହବ ଆପଣଙ୍କ ପାଇଁ। କାରଣ ଏମିତି ଦେଖାଯାଏ ଯେ ନନଭେଜ ଯେତେବେଳେ ଆପଣ ଅଧିକ ଖାଆନ୍ତି କିମ୍ବା ରାତି ସମୟରେ ଖାଆନ୍ତି, ଆପଣଙ୍କର କୋଷ୍ଠକାଠିନ୍ୟର ସମସ୍ୟାଟା ବଢେଇ ଦିଏ। ଯେଉଁମାନଙ୍କର କିଛି ବି ପ୍ରୋବ୍ଲେମ ନାହିଁ, ସେମାନେ ଖାଆନ୍ତୁ, ଠିକ ଅଛି। କିନ୍ତୁ ଯେଉଁମାନଙ୍କର ଆଦୌ ବି ପେଟ ସଫା ହେଉନି, ବାରମ୍ବାର ସେମାନଙ୍କୁ କୋଷ୍ଠକାଠିନ୍ୟର ସମସ୍ୟା ହଉଛି, ତ ନନଭେଜ ଯଦି ଆପଣ ରାତିରେ ଖାଇବେ, ଏଇ ପ୍ରୋବ୍ଲେମଟା ବଢି ଚାଲେ। ତ ସେଥିପାଇଁ ରାତିରେ ଚେଷ୍ଟା କରନ୍ତୁ ଆପଣ ରୁଟି ସହିତ ପନିପରିବା ଅଧିକ ଖାଇବେ। ଯଦି ପନିପରିବା ଅଧିକ ଖାଉଛନ୍ତି, ଦେଖିବେ ନିଶ୍ଚୟ କୌଣସି ପ୍ରକାର ହୋମ ରେମେଡି ଅଲଗା ଆପଣଙ୍କୁ ଟ୍ରାଏ କରିବାକୁ ହିଁ ପଡିବନି, ଏଇଟା ଆପଣଙ୍କ ପାଇଁ କାମ ଦେଇଦବ ଠିକରେ। ଆଉ ଆପଣଙ୍କୁ ଚେଷ୍ଟା କରିବାକୁ ପଡିବ ଯେ ଦିନ ସାରା ଭିତରେ ଆପଣ ପାଣିଟା କେମିତି ଠିକରେ ପିଇବେ। ଯଦି ପାଣି ନ ପିଇବେ, ଷ୍ଟୁଲ ହାର୍ଡ ହେଇଯିବ। ଆଉ ପାଣି ପିଅନ୍ତୁ ଠିକରେ, ଷ୍ଟୁଲ ଆପଣଙ୍କର ସବୁବେଳେ ସ୍ମୁଥ ହେଇକି ଇଜିଲି ଆପଣଙ୍କ ପେଟ ସଫା ବି ହେଇଯିବ। ଏଇ ଯୋଉ ଚାରୋଟି ଯାକ ଉପାୟ ଆପଣଙ୍କୁ କହିଲି, ଏଥିରୁ ଆପଣ ଫାର୍ଷ୍ଟ ତିନୋଟି ଉପାୟ ଆପଣ ଡେଲି ଆପ୍ଲାଏ ବି କରିପାରିବେ ଯଦି ବହୁତ ଅଧିକ ଆପଣଙ୍କର କୋଷ୍ଠକାଠିନ୍ୟ ବଢି ଯାଇଛି। ଯଦି ଆପଣଙ୍କର ଏତେ ଅଧିକ ବଢିନି, ତ ସପ୍ତାହକୁ ଆପଣ 2ରୁ 3 ଥର ଆପ୍ଲାଏ କଲେ ବି ଆପଣଙ୍କର କାମଟି ହେଇଯିବ। କିନ୍ତୁ ଲାଷ୍ଟ ଉପାୟ ଯୋଉଟା ଆପଣଙ୍କୁ କହିଲି, ରୁଟି ଖାଇବା, ପନିପରିବା ଖାଇବା, ଏଇଟାକୁ ଆପଣ ଡେଲି ଅଭ୍ୟାସରେ ପରିଣତ କରନ୍ତୁ। ଯଦି ଏତିକି ଆପଣ କରିଦଉଛନ୍ତି, ଦେଖିବେ ଆପଣଙ୍କର ଅନ୍ୟ କୌଣସି ଉପାୟ ଫଲୋ କରିବା ଦରକାର ହିଁ ପଡିବନି। ଆଉ ଏଥିରେ ଆପଣଙ୍କୁ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ବେନିଫିଟ ବି ମିଳିଯାଉଛି। କାରଣ ପନିପରିବାରେ ଯେତିକି ଆପଣଙ୍କୁ ନେଚର ଭିଟାମିନ୍ସ ଦେଇଛି, ହୁଏତ ଆପଣଙ୍କୁ ଅନ୍ୟ କୌଣସି ବାହାରର ସପ୍ଲିମେଣ୍ଟ ନ ଦେଇପାରେ। ତ ସେଥିପାଇଁ ଏହାକୁ ଆପଣ ଫଲୋ କରନ୍ତୁ ଆଉ ଦେଖନ୍ତୁ କେମିତି ବଢିଆ ଭାବରେ ଆପଣଙ୍କର ପେଟ ସଫା ହେଇଯାଉଛି। ଆଜିର ଭିଡିଓ ଯଦି ଆପଣଙ୍କୁ ଭଲ ଲାଗିଲା, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଆଜି ପାଇଁ ଏତିକି।